ଉଚ୍ଚ ରକ୍ତଚାପ ଠାରୁ ଆରମ୍ଭ କରି ହଜମ ପ୍ରକ୍ରିୟା ପର୍ଯ୍ୟନ୍ତ ସମସ୍ତ ରୋଗକୁ ଦୂର କରିବ ଏହି ପତ୍ର ଜାଣିନିଅନ୍ତୁ ଆଉ କ'ଣ ସବୁ ରହିଛି ଫାଇଦା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତୁଳସୀ ପତ୍ରର ବ୍ୟବହାର ଆମ ସ୍ୱାସ୍ଥ୍ୟ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଏହାର ବ୍ୟବହାର ଭୋଜନ ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଏହି ପତ୍ରରେ ଜିଙ୍କ, ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ଏ, ସି ଆଦି ରହିଛି। ତୁଳସୀ ପତ୍ରରେ ଆଣ୍ଟି ଇନ୍ଫ୍ଲାମେଟୋରୀ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଭରପୁର ମାତ୍ରାରେ ରହିଛି। ଏହାକୁ ଖାଇବା ଦ୍ୱାରା ଶରୀର ରୋଗମୁକ୍ତ ହୋଇଥାଏ। ଏହି ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି। ପାଗ ବଦଳିରେ ଏହାର ସେବନ ଦ୍ୱାରା ବିଭିନ୍ନ ସଂକ୍ରମଣରୁ ଶରୀରକୁ ରକ୍ଷା ମିଳିଥାଏ। ତୁଳସୀ ପତ୍ର ମିଶାଇ କାଢ଼ା ତିଆରି କରି ପିଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣି ରଖିବା ଏହାର ସେବନ କରିବାର କ'ଣ ରହିଛି ଫାଇଦା। ନିୟମିତ ରୂପେ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ଏହା ପାଚନତନ୍ତ୍ରକୁ ସୁସ୍ଥ ରଖେ। ଖାଦ୍ୟ ଭଲ ଭାବରେ ହଜମ ହେବା ସହ ଭଲ ଭାବରେ ପେଟ ମଧ୍ୟ ସଫା ରହିଥାଏ। ତୁଳସୀରେ ଏଭଳି ପୋଷକ ତତ୍ତ୍ୱ ଅଛି ଯାହା ରକ୍ତରେ ଶର୍କରା ସ୍ତରକୁ କମ୍ କରିଥାଏ। ଯେଉଁମାନଙ୍କର ମଧୁମେହ ସମସ୍ୟା ରହିଛି ସେମାନଙ୍କ ପାଇଁ ତୁଳସୀ ପତ୍ର କୌଣସି ବରଦାନ ଠାରୁ କମ୍ ନୁହେଁ। ତୁଳସୀ ପତ୍ରର ସେବନ ଦ୍ୱାରା ମାନସିକ ଦୁଶ୍ଚିନ୍ତା କମ୍ ହୋଇଥାଏ, ଚିନ୍ତା ଦୂର ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଚିନ୍ତା ଦୂର କରିବାରେ ସାହାଯ୍ୟ କରେ। ସେହିଭଳି ଗଳାରେ ଯନ୍ତ୍ରଣା ହେଉଥିଲେ କିମ୍ବା ଗଳା କୁଣ୍ଡା ହେଉଥିଲେ ତୁଳସୀ ପତ୍ରର ବ୍ୟବହାର ବେଶ୍ ଉପକାରୀ ଅଟେ। ଆପଣ ଏହାକୁ ଚାହାରେ ତିଆରି କରି ମଧ୍ୟ ପିଇପାରିବେ। ତୁଳସୀ ପତ୍ର ତ୍ୱଚା ପାଇଁ ମଧ୍ୟ ବହୁତ ଫାଇଦାଜନକ ହୋଇପାରେ। ଏହା ବିଭିନ୍ନ ସଂକ୍ରମଣରୁ ରକ୍ଷା କରେ, ଯାହାକି ଏକ ପ୍ରାକୃତିକ ଭାବରେ ଔଷଧୀୟ ଗୁଣ ରହିଛି ଯାହା ତ୍ୱଚାର ଅନେକ ସମସ୍ୟାକୁ ଦୂର କରେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବା। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ନମସ୍କାର।